ମିଶ୍ର ମହୋଦୟ ଏବଂ ଜିଲ୍ଲା ଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ ମହୋଦୟ ତଥା ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ସାହୁ ମହୋଦୟ ଏବଂ ମଞ୍ଚ ତଳେ ଥିବା ନୟାଗଡ଼ ଜିଲ୍ଲାର ଜିଲ୍ଲା ଦୌରା ଜଜ୍ ଶ୍ରୀ ଆନନ୍ଦ ଚନ୍ଦ୍ର ମହାରଣା ମହୋଦୟ, ସର୍ବୋପରି ମୋର ଉଚ୍ଚ ନ୍ୟାୟାଳୟର ମୋ ରେଜିଷ୍ଟ୍ର ଜେନେରାଲ ଶ୍ରୀ ପ୍ରତାପ ଚନ୍ଦ୍ର ପାତ୍ର, ମୋ ରେଜିଷ୍ଟ୍ର ଭିଜିଲାନ୍ସ ଶ୍ରୀ ଅଖିଳ କୁମାର ପଶ୍ଚିମ କୁମାର, ମୋ ପ୍ରାଇଭେଟ୍ ସେକ୍ରେଟାରୀ ଶ୍ରୀଯୁକ୍ତ ଆନନ୍ଦ ଦାସ, ଏମାନଙ୍କ ଉପସ୍ଥିତି ଏବଂ ସର୍ବୋପରି ମୋର ବଡ଼ ଭାଇ ବିଭୂତି ଷଡ଼ଙ୍ଗୀଙ୍କ ଉପସ୍ଥିତି ମୋତେ ବହୁତ ଉତ୍ସାହ ଦେଇଛି। ଏବଂ ମୁଁ ଏଥିରେ ଉପସ୍ଥିତ ଥିବା ମାନ୍ୟଗଣ୍ୟ ବ୍ୟକ୍ତି ଏହି ଅଞ୍ଚଳର ଲୋକନାଥ ମିଶ୍ର ମହୋଦୟ ଏବଂ ବୈକୁଣ୍ଠ ମିଶ୍ର ମହୋଦୟଙ୍କୁ ମୁଁ ପ୍ରଣାମ ଜଣାଉଛି, ତଥା ଏଠାରେ ଉପସ୍ଥିତ ଥିବା ଅନେକ ଗୁରୁ ଗୁରୁଜନଙ୍କୁ ମୁଁ ମୋ ତରଫରୁ ପ୍ରଣାମ ଜଣାଉଛି। ପିଲାମାନେ, ମୋର ସୌଭାଗ୍ୟ ଯେ ସରସ୍ୱତୀ ଶିଶୁ ମନ୍ଦିରର 25 ବର୍ଷ ପୂର୍ତ୍ତି ଉତ୍ସବରେ ମୁଁ ଏଠାରେ ଉପସ୍ଥିତ ରହି କିଛି କହିବାକୁ ସୁଯୋଗ ପାଇଛି। ମୁଁ ଏ କହିବାଟା ସାଧାରଣ କହିବା ଭାବରେ ଆପଣ ଭାବି ତୁମେମାନେ ଭାବିବନି, କାହିଁକିନା ମୁଁ ବି କାଲି ତୁମମାନେ ଛୋଟ ଛୁଆଟେ ଥିଲି ଏବଂ ସେଇ ପଥ ଦେଇ ଗତି କରି ଆଜି ଏଇ ସ୍ଥାନରେ ପହଞ୍ଚିଛି। ମୁଁ ସେଥିରେ ଯେଉଁମାନଙ୍କର ସହଯୋଗ ରହିଛି, ଯେଉଁ ଗୁରୁ ଗୁରୁଜନମାନଙ୍କର ସହଯୋଗ ରହିଛି, ସେମାନଙ୍କ ନିଶ୍ଚିତ ଭାବରେ ମୁଁ ମୋ ତରଫରୁ ଆଜି ଏ ପବିତ୍ର ମଞ୍ଚ ଉପରୁ ମୋ ପ୍ରଣିପାତ ଜଣାଉଛି, ମୋର ପ୍ରଣାମ ଜଣାଉଛି। ସେମାନେ ମୋର ନମସ୍ୟ, ସେମାନଙ୍କର ମୁଁ ଆଶୀର୍ବାଦ କାମନା କରୁଛି ଏବଂ ଆଜି ଯଦି ଏ ସ୍ଥାନରେ ପହଞ୍ଚିଥାଏ ତାହେଲେ ସେମାନଙ୍କର ସବୁ କିଛି ରହିଛି ମୋ ପାଇଁ। ତାଳି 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 ତାଳି। ଏବଂ ଏଠାରେ ଉପସ୍ଥିତ ଥିବା ଭାରତର ଚତୁର୍ଥ ସ୍ତମ୍ଭ, ସମ୍ବାଦ ପ୍ରବାହକ, ସମ୍ବାଦ ପରିବାହକ ଏବଂ ସମସ୍ତ ସମ୍ବାଦ ମହୋଦୟଙ୍କୁ ମୁଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ସମାଜକୁ ଯଦି ପରିବର୍ତ୍ତନ କରିବାର କିଛି ସମୟ ଆସିଥାଏ, ଏହି ସାମ୍ବାଦିକମାନଙ୍କର ମଧ୍ୟ କିଛି ଅଗ୍ରଣୀ ଭୂମିକା ରହିଛି। ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ସେମାନେ ଲେଖନୀ ଚାଳନା ଏପରି ଭାବରେ କରନ୍ତୁ ଯାହାକି ସମାଜରେ ଗୋଟେ ବିରାଟ ପରିବର୍ତ୍ତନ ଆଣିବ। ତେଣୁ ଉପସ୍ଥିତ ଥିବା ଏଠାରେ ସମସ୍ତ ଗୁରୁ ଗୁରୁଜନ ଏବଂ ଅଭିଭାବକ, ସର୍ବୋପରି ଏହି ଅନୁଷ୍ଠାନ ଗୁରୁମା ଆଉ ଶିକ୍ଷକ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୁଁ ମୋ ତରଫରୁ ଅଶେଷ ଅଶେଷ ସାଧୁବାଦ ଜଣାଇବି। କାହିଁକି ନା ଆଜି ସରସ୍ୱତୀ ଶିଶୁ ମନ୍ଦିର ତାର 25 ବର୍ଷ ପୂର୍ଣ୍ଣ କରିଛି। 25 ବର୍ଷ ସମୟ କିଛି କମ୍ ନୁହେଁ। ଗୋଟେ 25 ବର୍ଷ ବୟସରେ ଗୋଟେ ଛୋଟ ଛୁଆ ତାର ଯୁବକତା ଲାଭ କରେ। ତେଣୁ ମୁଁ କହିବାକୁ ଚାହିଁବି, ଏ ଅନୁଷ୍ଠାନ ଏଇ ତାର ଯୁବକ ଅବସ୍ଥାରେ ପହଞ୍ଚିଛି ଏବଂ ଏଇ ଯୁବକ ଅବସ୍ଥାରେ ପହଞ୍ଚିବାକୁ ହେଲେ ଯେଉଁ କଷ୍ଟ, ଯେଉଁ ଚାଲିବା, ଗୋଟେ ଛୋଟ ଛୁଆଟି ଜନ୍ମ ହେଲେ ସେ ଚାଲିବା ଯେମିତି କଷ୍ଟ ହୁଏ ତା ପାଇଁ ତା ମା ତା ହାତ ଧରି ଚଲେ, ଧରନ୍ତୁ ସ୍କୁଲ ଗଲାବେଳେ ତା ବାପା ତାକୁ କାଖେଇକି ନିଏ, ତାପରେ ସେ ଟିକେ ବଡ଼ ହେଲା ପରେ ସେ ନିଜେ ଚାଲିକି ଯାଏ। ପଥ ଦୂର ହେଲେ ମନରେ କଷ୍ଟ ହୁଏ, ସେତେବେଳେ ସେ କହେ ମୋ ପାଇଁ ସାଇକେଲଟେ କରିଦିଅ, ବାପା ମା ତା ପାଇଁ ସାଇକେଲଟେ ବି କରିଦିଅନ୍ତି। ତାପରେ ସମୟକ୍ରମରେ ସେ ଯେତେବେଳେ ବଢ଼ି ବଢ଼ି ଆସେ, 25 ବର୍ଷରେ ପହଞ୍ଚିଲା ବେଳକୁ ତାର ସମାଜର ଯେଉଁ କର୍ତ୍ତବ୍ୟ, ସେ କର୍ତ୍ତବ୍ୟକୁ ସମ୍ପୂର୍ଣ୍ଣ ରୂପେ ପରିଚାଳନା କରିବା ପାଇଁ ପୂର୍ଣ୍ଣ ଦାୟିତ୍ୱବୋଧ ତାର ଥାଏ। ତେଣୁ ସେ ଦାୟିତ୍ୱବୋଧଟା ଯେତେବେଳେ ଆସିବ, ସେତେବେଳେ ସମାଜ ପାଇଁ କିଛି କରିବା ପାଇଁ ତା ମନରେ ଗୋଟେ ଉଦ୍ୟମତା ଜାଗ୍ରତ ହେବ। ଯେପରି ବର୍ତ୍ତମାନ କୁଳମଣି ମିଶ୍ର ମହୋଦୟ କହୁଥିଲେ ଯେ ଏହି ଅନୁଷ୍ଠାନରୁ ଉତ୍ତୀର୍ଣ୍ଣ ହୋଇଥିବା ଅନେକ ଛାତ୍ରଛାତ୍ରୀ ଆଜି ଥିଲେ, ପ୍ରାୟ 150 ଉପରେ, ସେମାନେ ତାଙ୍କର ତାଙ୍କର ଆଉ ଗୁରୁ ଶିକ୍ଷକମାନଙ୍କୁ ତାଙ୍କର ପ୍ରଣିପାତ ଜଣାଇଛନ୍ତି, କାହିଁକିନା ସେମାନଙ୍କର ସ୍ନେହ ଶ୍ରଦ୍ଧା ସହଯୋଗରେ ଆଜି ସେମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି। ତେଣୁ ବାଷ୍ପରୁଦ୍ଧ ହୋଇଯିବା କିଛି ବଡ଼ କଥା ନୁହେଁ, କିନ୍ତୁ ଗୋଟେ ଠିକ୍ ଭାବରେ ଚାଲିବାଟା ହିଁ ସଂସାର ଭିତରେ ଗୋଟେ ବଡ଼ ଜିନିଷ। ଏବଂ ମୁଁ ଆଜି ଏଠି ଆସି ଉଦ୍ବୁଦ୍ଧ ହୋଇପଡ଼ିଛି ଏଇଥିପାଇଁ ଯେଉଁ ଆମର ଯେଉଁ ପାରମ୍ପରିକ ପ୍ରଥା, ପାରମ୍ପରିକ ପ୍ରଥାଟାକୁ ଆମେ ଯେଉଁ ଛାଡ଼ି ଦେଉଛେ ବା ଭୁଲି ଯାଉଛେ ଏବଂ ପାଶ୍ଚାତ୍ୟ ଶିକ୍ଷା ଉପରେ ଗ୍ରହଣ କରି ଆମର ଅତୀତକୁ ଭୁଲିବାକୁ ଚେଷ୍ଟା କରୁଛେ, ସେଇ ଅତୀତକୁ ଆମେ ଫେର ଫେରିଯିବାକୁ ଚେଷ୍ଟା କରିଛେ। କାହିଁକିନା ଆଜିର ଏଠି ଉତ୍ସବର ପ୍ରାରମ୍ଭିକ ସୂଚନାରେ ମୁଁ ଯେତେବେଳେ ଦେଖିଲି ଯେ ଆମେ ପ୍ରଭୁଙ୍କୁ ବନ୍ଦାପନା କରି କୌଣସି କାର୍ଯ୍ୟ ଆରମ୍ଭ କରୁଛେ, ଏଇଟା ହେଉଛି ଆମର ପରମ୍ପରା। ଆମେ ୟା ପରମ୍ପରା ଉପରେ ବଞ୍ଚିବା, କାରଣ ଆମେ ଯଦି ଆମ ଅତୀତକୁ ଭୁଲିଯିବା ତାହେଲେ ବର୍ତ୍ତମାନ ଉପରେ ବି ଠିଆ ହେଇ ଭବିଷ୍ୟତକୁ ଦେଖିପାରିବା ନାହିଁ। ତେଣୁ ଭବିଷ୍ୟତ ଦେଖିବା ହେଲେ ଆମକୁ ଅତୀତକୁ ଯିବାକୁ ପଡ଼ିବ ଏବଂ ତାପରେ ବର୍ତ୍ତମାନ ଉପରେ ଆମକୁ ଆଗେଇ ଯିବାକୁ ହେବ। ଏହା ହେବ ଆମ ଜୀବନର ଲକ୍ଷ୍ୟ। ଏବଂ ଯେଉଁ ଜୀବନ ଲକ୍ଷ୍ୟକୁ ନେଇ ଆମେ ଆଗେଇ ଯିବା ଦରକାର। ପିଲାମାନେ, ତମମାନଙ୍କ ଉପରେ ବହୁତ ଗୁରୁ ଦାୟିତ୍ୱ ଅଛି, କାରଣ ତମମାନେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଗତି କରୁଛ। ନା ଆମେ ପୁରାତନ ସଭ୍ୟତା ଗ୍ରହଣ କରିପାରୁଛୁ, ନା ଆମେ ଆଗାମୀ ସଭ୍ୟତା ଭିତରେ ନିଜକୁ ଗ୍ରହଣ କରି ତା ସହିତ ସହଯୋଗ କରି ଆଗେଇବାକୁ ଚେଷ୍ଟା କରୁଛୁ, କିନ୍ତୁ ଚେଷ୍ଟା କରିପାରୁନୁ। ତେଣୁ ଏଇଭଳିଆ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଯଦି ଆମେ ରହିବାକୁ ଚାହିଁବା, ତାହେଲେ ମୋର ଗୋଟେ ଦୃଢ଼ ମତାମତ ହେଉଛି ଯେ ଆମେ ଆମ ଅତୀତକୁ କେବେ ଛାଡ଼ିବା ନାହିଁ। କାରଣ ଆମେ ଦେଖୁଛେ ଆମ ବାପା ମା କେମିତି ବଢ଼ିଛନ୍ତି, ଆମ ଜେଜେବାପା ଜେଜେମା କେମିତି ବଢ଼ିଛନ୍ତି। ମୁଁ ଗୋଟେ ଛୋଟିଆ ସାଧାରଣ ଉଦାହରଣ ଦେବି ତୁମକୁ। ତୁମେ ଯଦି ଘରେ ତୁମ ଜେଜେବାପା ଜେଜେମା ଥିବା ଦେଖୁଥିବ, ତାହେଲେ ଦେଖିବ ଏଇ ଗାଁ ଗାଁ ମାନଙ୍କରେ ତାଙ୍କର ଜୀବନଶୈଳୀ କେମିତି ଥିଲା। ଭୋର 5ଟାରୁ ଉଠିବେ, ମା ଜେଜେମା ଯାଇକି ଚୁଲିରେ ଯାଇକରି ଗୋଟେ ହାଣ୍ଡି ଭିତରେ ଭାତ ବସାଇ ଦେଇଥିବେ। ବାପା ଗାଧେଇ ଆସି ସେ ତାକୁ ଖାଇ ପଖାଳ ଗଣ୍ଡେ ଖାଇ ସେ ବିଲକୁ ଚାଲିଲେ। ତେଣୁ ଆଜି ଯେଉଁ ଡାଇବେଟିସ୍ ବାହାରୁଛି, ଆମର ଜୀବନର ସନ୍ତୁଳତା ନାହିଁ, କାରଣ ଆମର ସମୟ ଜ୍ଞାନର ଅଭାବ ରହିଛି। ଏବଂ ଆମେ ଭାବୁଛେ ସମୟ ଆମକୁ ନେଇଯାଇଛି, କିନ୍ତୁ ଆମେ ଭାବୁନୁ ଯେ ସମୟକୁ ଆମେ ଆମ ହାତରେ କବ୍ଜା କରି ରଖି କାମ କରିବାକୁ ପଡ଼ିବ। ଏବଂ ଯେଉଁଟାକି ଆମ ଗୁରୁ ଗୁରୁଜନମାନେ କରୁଥିଲେ ଏବଂ ବାପା ଜେଜେବାପା ମାନେ କରୁଥିଲେ। ଯେତେବେଳେ ସେ ଚାଷ ଜମିରୁ ଫେରିବ, ଖାଇବା ଟାଇମ୍ ହେଲା ବେଳକୁ ତା ଜେଜେମା ଗୋଟେ ତାର ନେଇଯାଉଥିଲା ପସରା ଭିତରେ, ସେଠି ବିଲ ହୁଡ଼ା ଉପରେ କିଛି ଖାଇ ସେ ତାର ସେଠି କାମ କରି। ପାରମ୍ପରିକ ପ୍ରଥା ୟାର ପଛରେ ଯେଉଁ ସତ୍ୟତା ନିହିତ ଅଛି, ସେ ସତ୍ୟତା ହେଲା ଯେ ଆମେ ନିଜକୁ ଗୋଟେ ଶୃଙ୍ଖଳିତ ଜୀବନ ଭାବରେ ଗଢ଼ିବାକୁ ଚେଷ୍ଟା କରିବା ଉଚିତ। କିନ୍ତୁ ଆଜିକା ଦିନରେ ଯଦି କହିବାକୁ ଯିବ, ତାହେଲେ ତମମାନେ ପିଲାମାନେ ସକାଳୁ ଉଠେ କହିବ ମୋତେ ପିଜା ଟିକେ ଦିଏ, ନହେଲେ ବର୍ଗର ଟିକେ ଦିଏ।